ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ରେଲୱେରେ ଗୋଟେ ସବୁଠୁ ବଡ଼ ଭ୍ୟାକାନ୍ସି ବାହାରିଛି, ଯେଉଁଟାକି 2792ଟି ଭ୍ୟାକାନ୍ସି ଆମର ଏଇ ଇଷ୍ଟର୍ଣ୍ଣ ରେଲୱେ ତରଫରୁ। ତା'ର ନୋଟିଫିକେସନ୍ ଆପଣଙ୍କର ବାହାରି ଯାଇଛି, ଯେଉଁଟାକି 27 ଜାନୁଆରୀ 2020ରୁ। ତା'ର ଆପ୍ଲିକେସନ୍ ଡେଟ୍, ଓପନିଂ ଡେଟ୍ ହେଉଛି ଆପଣ 14 ଫେବୃଆରୀ 2020 ଆଉ ତା'ର ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ହେଉଛି ଆପଣଙ୍କର ମାର୍ଚ୍ଚ 13, 2020। ତାପରେ ଦେଖନ୍ତୁ, କେଉଁ କେଉଁ ଟ୍ରେଡ୍ ୱାଇଜ୍, ୟୁନିଟ୍ ୱାଇଜ୍ ଆଉ ଡିଭିଜନ୍ ୱାଇଜ୍ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। ଏଠି ଦେଖନ୍ତୁ, ଫାଷ୍ଟ ହେଉଛି ହାୱଡ଼ା ଡିଭିଜନ୍। ହାୱଡ଼ା ଡିଭିଜନରେ ଟୋଟାଲି ଆପଣଙ୍କର 659 ପଦବୀ ବାହାରିଛି, ଯେଉଁଟାକି ଟ୍ରେଡ୍ ୱାଇଜ୍ ବାହାରିଛି fitter, welder, mechanical, blacksmith, machinist, carpenter, wireman, electrician, lineman, ସବୁ ଏସବୁ ପଦବୀ ବାହାରିଛି। କାଟାଗୋରୀ ୱାଇଜ୍ ମଧ୍ୟ ବାହାରିଛି ଅନରିଜର୍ଭ, SC, ST, OBC, EWD, ଏମିତି ସବୁ କାଟାଗୋରୀ ୱାଇଜ୍। ଆଉ କେତେ ସାରା ପଦବୀ ସବୁ ବାହାରିଛି କେଉଁ କେଉଁ ଡିଭିଜନ୍ ପାଇଁ। ଦେଖନ୍ତୁ, ମୁଁ ଖାଲି କହିଦେଉଛି କେଉଁ ଡିଭିଜନ୍ ପାଇଁ କେତେ। ଆଉ ଆପଣ ଯେଉଁ ଯେଉଁ ଟ୍ରେଡ୍ ପାଇଁ ଏଲିଜିବୁଲ୍ ହେଉଥିବେ ଆଉ ଯେଉଁ କାଟାଗୋରୀର ହେଇଥିବେ, SC, ST କି ଅନରିଜର୍ଭ, ଆପଣ ଏଇ PDF ଲିଙ୍କକୁ ମୁଁ ଦେଇଦେବି ମୋ ଭିଡ଼ିଓ ଡେସ୍କ୍ରିପସନ୍ ଶେଷରେ। ଆପଣ ତାକୁ ଡାଉନଲୋଡ଼୍ କରିକି ଦେଖିପାରିବେ କେଉଁ କେଉଁ ପଦବୀ ଆପଣ, ମାନେ କେଉଁ କେଉଁ କାଟାଗୋରୀ ପାଇଁ ଆପଣ ଏଲିଜିବୁଲ୍ ହେଉଛନ୍ତି ଆଉ କେଉଁଥିରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ସିଆଲଦା ଡିଭିଜନ ପାଇଁ ଟୋଟାଲି ହେଉଛି 526ଟି ପୋଷ୍ଟ, ମାଲଦା ଡିଭିଜନ ପାଇଁ 101ଟି, ଆସାନସୋଲ ଡିଭିଜନ ପାଇଁ ଟୋଟାଲି 412ଟି, ସେମିତି କେନ୍ଦ୍ରାପଡ଼ା ୱାର୍କସପ୍ ପାଇଁ 206ଟି, ଲିଲୁଆ ୱାର୍କସପ୍ ପାଇଁ ଟୋଟାଲି 204ଟି ଆଉ ଜମାଲପୁର ୱାର୍କସପ୍ ପାଇଁ 684ଟି। ଏମିତି ଟୋଟାଲି ଉପରେ କହିବାକୁ ଗଲେ ଆମର ପଦବୀ ମିଶିକି ହେଉଛି 2792ଟି। ତାପରେ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର କ'ଣ ରହୁଛି। ଆପଣଙ୍କର ବୟସ ଅତି କମ୍ଟା 15 ବର୍ଷ ହେଇଥିବା ଦରକାର, ଅତି ବେଶୀରେ 24 ବର୍ଷ ହେଇଥିବା ଦରକାର। ମତଲବ କି 15ରୁ 24 ବର୍ଷ ପର୍ଯ୍ୟନ୍ତ ହିଁ ଆପଣ କେବଳ ଆପ୍ଲାଏ ଏଥିରେ କରିପାରିବେ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ PWD ମାନଙ୍କ ପାଇଁ 10 ବର୍ଷ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ତାଙ୍କ ପାଇଁ 10 ବର୍ଷର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣ ଦଶମ ପାସ୍ କରିଥିବା ଦରକାର, ମିନିମମ୍ 50% ମାର୍କ ଥିବା ଦରକାର ଆଉ ଆପଣ ତା ସହିତ ITI ମଧ୍ୟ କରିଥିବା ଦରକାର। ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ତା ଥ୍ରୁ ପାଇଥିବା ଦରକାର। ସେ ITIର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ମଧ୍ୟ ହେଇ ଦରକାର। ଆଉ ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ତାର ଅଷ୍ଟମ ପାସ୍ର ଏଗ୍ରିଗେଟ୍ ମାର୍କ, ତା ସହିତ ITI ଯେଉଁ ଟ୍ରେଡ୍ରେ କରିଛନ୍ତି ତାହାର ଗୋଟେ ସାର୍ଟିଫିକେଟ୍ ଦରକାର, ତାର ମାର୍କ ମଧ୍ୟ ଏଥିରେ ଦରକାର ହେଉଛି। ମେଡ଼ିକାଲ ଫିଟନେସ୍, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କର ମେଡ଼ିକାଲ ଫିଟନେସ୍ ତ ଦରକାର ନା, ଫିଜିକାଲ ଫିଟନେସ୍ ଦରକାର ହେବ। ସେଇଟା କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଡକ୍ଟର ଠାରୁ ହିଁ ସେଇଟା ଆମର ଭ୍ୟାଲିଡ଼ ହେବ। ଅଲଗା କେଉଁ ଡକ୍ଟରମାନଙ୍କ ଠାରୁ ଯଦି ଫିଟନେସ୍ ସାର୍ଟିଫିକେଟ୍ ଦିଅନ୍ତି, ତାହେଲେ ସେଇଟା କେବେ ଏଲିଜିବୁଲ୍ ହେବ ନାହିଁ। ସେ ଜଣେ ଗ୍ୟାଜେଟେଡ଼ ମେଡ଼ିକାଲ ଅଫିସର ହେଇଥିବା ଦରକାର। ସେମିତି ରିଜର୍ଭେସନ୍ କିଛି କିଛି ପଦବୀ ପାଇଁ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର mode of selection. Mode of selection ଆପଣଙ୍କର କ'ଣ ରହିବ? ମାନେ ଏଇଟା ତ କେବଳ ଏଇଟା ଆମର ଏକ୍ଜାମ୍ ଆର କଣ୍ଡକ୍ଟ, କୌଣସି ଏକ୍ଜାମ୍ କଣ୍ଡକ୍ଟ ହେବନି। କେବଳ ଏଇଟା ଗୋଟେ ମେରିଟ୍ ଲିଷ୍ଟ ମାର୍କ ହିସାବରେ ହିଁ ଏଇଟା ଆପଣଙ୍କର ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ନାହିଁ। ତ ଏଥିରେ ଦଶମ ପାସ୍ ମିନିମମ୍ କ୍ୱାଲିଫିକେସନ୍, ଯେଉଁଟା ଦଶମ ପିଲା ହେଇଥିବେ, ଦଶମରେ କେତେ ମାର୍କ ରଖିଥିବେ, ଏଗ୍ରିଗେଟ୍ ମାର୍କ କେତେ ରଖିଥିବେ ଆଉ ITI, ଏ ଦୁଇଟାର ମାର୍କ ମିଶାଇ ଗୋଟେ ଏଗ୍ରିଗେଟ୍ ମାର୍କ ବନାଯିବ। ସେଇଟା ହେଉଛି, ସେଇଟା ମେରିଟ୍ ଲିଷ୍ଟ ବନାଯିବ। ସେମିତି ଯେଉଁମାନେ ଅଷ୍ଟମ ପାସ୍ କରିଥିବେ, ତାଙ୍କର ଅଷ୍ଟମ ମାର୍କ ଆଉ ITIର ମାର୍କ ମିଶାଇ ଗୋଟେ ଏଗ୍ରିଗେଟ୍ ମାର୍କ ବାହାର କରାଯିବ। ଗୋଟେ ଆଭରେଜ୍ ମାର୍କ ହେଲା, ସେଇଟାକୁ ଆମକୁ ନିଆଯିବ, ଆମର ମେରିଟ୍ ଲିଷ୍ଟରେ ତାକୁ ନିଆଯିବ। ସେମିତି ଯେଉଁମାନେ ଅଧିକ ମେରିଟ୍ ଲିଷ୍ଟରେ ଆସୁଥିବେ ସେତିକି ପଦବୀ ଭିତରେ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ, ଯେହେତୁ ଏଥିରେ ଏକ୍ଜାମ୍ ନାହିଁ। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଆପଣଙ୍କର? ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ 100 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ଆଉ ଜେନେରାଲମାନଙ୍କ ପାଇଁ ରହୁଛି, ଜେନେରାଲ କାଟାଗୋରୀ। ଆଉ SC, ST, PWD, women କାଟାଗୋରୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଯେଉଁଟାକି ସେମାନେ ମାଗଣାରେ ଆବେଦନ କରିପାରିବେ। ଆଉ ଆପ୍ଲିକେସନ୍ ଫିସ୍ ଆପଣ debit card, credit card, internet banking ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। କେମିତି ଆପ୍ଲାଏ କରିବେ? ଦେଖନ୍ତୁ, www.rrcr.com ଏଇ ସାଇଡ଼୍କୁ ଗଲେ ଆପଣ, ଇଣ୍ଡିଆନ୍ ରେଲୱେର ଏଇ ସାଇଡ଼୍କୁ ଯିବେ। 14 ଫେବୃଆରୀରୁ ଆପଣଙ୍କର ଆପ୍ଲିକେସନ୍ର ଲିଙ୍କଟା ଆକ୍ଟିଭ୍ ହେଇଯିବ, ଯାହାଦ୍ୱାରା କି ଆପଣ ଆପ୍ଲାଏ କରିପାରିବେ। ଏଇ PDFରେ ତଳେ ସବୁ ଦେଇଛି କେଉଁ କେଉଁ ରିଲେଭେଣ୍ଟ ଡକୁମେଣ୍ଟ କ'ଣ ଦରକାର। ସ୍କାନ୍ ଫଟୋଗ୍ରାଫ ଆଉ ସ୍କାନ୍ ଫିଙ୍ଗର ପ୍ରିଣ୍ଟ ହେଲା, ITIର ଆପଣଙ୍କ ITI marksheet ହେଉ, ଦଶମ ମାର୍କସିଟ୍ ହେଉ, ସବୁ କ'ଣ ଆପଣ ଯଦି କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, SC, ST କି EWS, ତାର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ଆଉ ଏସବୁ ଜିନିଷ ଏ PDFରେ ଅଛି। ଆପଣ ତଳୁ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରିକି ଟୋଟାଲି ଡିଟେଲ୍ସରେ ଦେଖିପାରିବେ କେଉଁ ଡକୁମେଣ୍ଟ କ'ଣ ପାଇଁ ଦରକାର। ତାପରେ ଅଲଗା ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଥିରେ କିଛି ଦେଇଛି। ଆଉ ଦେଇଛି କେଉଁ କେଉଁ ଜିନିଷ ଆପଣ ଦେଲେ ହିଁ ଇନଭାଲିଡ଼ ହେଇଯିବ ଆପଣ ଆପ୍ଲିକେସନ୍। ଏଇଗୁଡ଼ା ଦେଖି ଆପଣ ଏ ଡାଉନଲୋଡ଼୍ କରିକି ୟାକୁ ଭଲସେ ଦେଖିବେ। ଆଉ ମୁଁ ଶେଷରେ କହି ରଖୁଛି ଆପଣଙ୍କୁ, ଏଇଟା ସବୁଠୁ ଗୋଟେ ବଡ଼ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ବିନା ଏକ୍ଜାମ୍ରେ କେବଳ ମେରିଟ୍ ଲିଷ୍ଟ ହିସାବରେ ହିଁ ଆପଣ ସିଲେକ୍ସନ୍ ହେଇପାରିବେ। 2792ଟି ଭ୍ୟାକେନ୍ସି, ଆକୁ ହାତଛଡ଼ା କରନ୍ତୁ ନାହିଁ। ସମସ୍ତେ ଏଥିରେ ଆବେଦନ କରନ୍ତୁ ଆଉ ଗୋଟେ ଇଣ୍ଡିଆନ୍ ରେଲୱେରେ ଜବ୍ ପାଇବାର ଅପରଚ୍ୟୁନିଟି ନିଅନ୍ତୁ। ଯାଆନ୍ତୁ, କେବେ ବି ଛାଡ଼ନ୍ତୁ ନାହିଁ ଏଇ ଅପରଚ୍ୟୁନିଟିକି। ତ ଏତିକି କହୁଛି ଆଉ ଶେଷରେ କହୁଛି, ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଭଲ ଭଲ ଜବ୍ ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଏତିକି କହୁଛି, ନମସ୍କାର ବନ୍ଧୁଗଣ, ରହୁଛି, ଜୟ ଜଗନ୍ନାଥ।